କରୋନା ସଂକ୍ରମଣକୁ ରୋକିବାକୁ ଲାଗୁ ହୋଇଥିବା ଚତୁର୍ଥ ପର୍ଯ୍ୟାୟ ଲକ୍ଡାଉନରେ କିଛିଟା କଟକଣା କୋହଳ ହେବା ସହ ଧୀରେ ଧୀରେ ଜନଜୀବନ ସ୍ୱାଭାବିକ ହେବା ପରେ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ବସ୍ ସେବା। ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ପୂର୍ବରୁ ଟ୍ୟାକ୍ସି ଓ ଅଟୋରିକ୍ସା ଚଳାଚଳ ଜାରି ରହିଥିବା ବେଳେ ରାଜ୍ୟ ପରିବହନ ବିଭାଗ ସହ ଘରୋଇ ବସ୍ ମାଲିକ ସଂଘର ଦୀର୍ଘଦିନର ଆଲୋଚନା ସଫଳ ହେବା ପରେ ବିଭିନ୍ନ ଜିଲ୍ଲାରେ ଆରମ୍ଭ ହୋଇଛି ବସ୍ ସେବା। ବିଶେଷକରି ଲକ୍ଡାଉନରେ ବନ୍ଦ ରହିଥିବା ବସ୍ ଚଳାଚଳକୁ ଦୃଷ୍ଟିରେ ରଖି ରୋଡ୍ ଟ୍ୟାକ୍ସ ଛାଡ଼ କରିବା ସହ ବ୍ୟାଙ୍କ ଋଣ କିସ୍ତି ପ୍ରଦାନରେ କୋହଳ ନୀତି ଗ୍ରହଣ ନିମନ୍ତେ କେନ୍ଦ୍ର ସରକାରଙ୍କ ସହ ରାଜ୍ୟ ସରକାର ଆଲୋଚନା କରିବା ନେଇ ପ୍ରତିଶ୍ରୁତି ଦେବା ପରେ ଘରୋଇ ବସ୍ ମାଲିକ ସଂଘ ବସ୍ ଚଳାଇବାକୁ ରାଜି ହୋଇଥିଲା। ସେହି କ୍ରମରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବସ୍ ସେବା ଆରମ୍ଭ ହୋଇଥିଲେ ବି ବାଲେଶ୍ୱରରେ ଗୋଟିଏ ବି ବସ୍ ଗଡ଼ି ନଥିବା ଦେଖିବାକୁ ମିଳିଛି। ଜିଲ୍ଲାର ପ୍ରାୟ 200 ବସ୍ରୁ 50% COVID-19 କାର୍ଯ୍ୟକ୍ରମ ଅନ୍ତର୍ଗତ ଟ୍ରେନ୍ରେ ଆସୁଥିବା ପ୍ରବାସୀଙ୍କ ସେବାରେ ଲାଗିଛି। ଅନ୍ୟପକ୍ଷରେ 2 ମାସ ଧରି ବସ୍ ଚଳାଚଳ ବନ୍ଦ ରହିବା ଯୋଗୁଁ ଏହାର କର୍ମଚାରୀମାନେ ଘରକୁ ଯାଇ ଫେରିନଥିବା ଜିଲ୍ଲା ମାଲିକ ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ସବୁଠାରୁ ବଡ଼ କଥା ହେଲା, ଦୀର୍ଘଦିନ ବନ୍ଦ ରହିଥିବା ଫଳରେ ବସ୍ଗୁଡ଼ିକର ଯନ୍ତ୍ରାଂଶ ଅଚଳ ହେବା ସହ କେତେକ କ୍ଷେତ୍ରରେ ମରାମତିର ଆବଶ୍ୟକତା ଥିବା ସେମାନେ କହିଛନ୍ତି। ତେବେ ଯଦିଚ କିଛିଟା ବସ୍ ଚଳାଚଳ ପାଇଁ ପ୍ରସ୍ତୁତ ହୋଇଥିଲା, ମାତ୍ର ସଂଖ୍ୟା ନ୍ୟୁନ ଯାତ୍ରୀଙ୍କୁ ନେଇ ଆଉ କ୍ଷତି ସହିବାକୁ ବସ୍ ମାଲିକମାନେ ଇଚ୍ଛା ପ୍ରକାଶ କରୁନଥିବା ସଂଘର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ନିର୍ଦ୍ଦିଷ୍ଟ ସିଟ୍ ସଂଖ୍ୟାଠାରୁ ଜଣେ ହେଲେ ଅଧିକ ଯାତ୍ରୀ ବସ୍ରେ ନ ଉଠାଇବାକୁ ସରକାରୀ ନିର୍ଦ୍ଦେଶ ରହିଥିବା ବେଳେ କମ୍ ଯାତ୍ରୀଙ୍କୁ ନେଇ ବସ୍ ଚଳାଚଳ କେମିତି ହେବ ବୋଲି ସେମାନେ କହିଛନ୍ତି। ମୁଖ୍ୟ କାରଣ ହେଲା ଆମର ଅଧେ ବସ୍ ସରକାର କୋଭିଡ୍ ଡ୍ୟୁଟିରେ ରିକ୍ୱେସନ୍ ନେଇଯାଇଛନ୍ତି, ଆଉ ଯେଉଁ ଅଧେ ରହିଛି କାଲି ସନ୍ଧ୍ୟାରେ ଆମର ସରକାର ସହିତ ଯେଉଁ ଆଲୋଚନାରେ କିଛି ଦାବି ଆମର ମାନିଛନ୍ତି, ଆଉ କିଛି ଆଲୋଚନାରେ ରହିଛି। କାଲି ସନ୍ଧ୍ୟା ପରେ ଆମେ ଆମ ଷ୍ଟାଫ୍ମାନଙ୍କୁ ଡାକିଛୁ, ଗାଡ଼ି ସବୁ ସାନିଟାଇଜ୍ ହେଉଛି, ଷ୍ଟାଫ୍ମାନେ ରେଡ଼ି ହେଉଛନ୍ତି, ଯାତ୍ରୀ ସଂଖ୍ୟା ବି ବହୁତ କମ୍ ଅଛି, ତେଣୁ ଏହାପରେ ଚଳାଚଳ ପାଇଁ 2-3 ଦିନ ଲାଗିବ ବସ୍ ଗୁଡ଼ିକୁ ତା ରୁଟ୍ରେ ସୁରୁଖୁରୁରେ ଚାଲିବା ପାଇଁ। ଏବେ ଯେଉଁ ଆମେ ଗାଡ଼ି ଫାଡ଼ି ଇଏ କରୁଛୁ, ଆସନ୍ତା ପହିଲାରୁ ସବୁ ଗାଡ଼ି ଠିକ୍ଠାକ୍ରେ ଚାଲିବ। ପ୍ରଥମତଃ ଯାତ୍ରୀ ନଥିଲେ ଜମା, ଆଉ 2 ମାସ ଗାଡ଼ି ଠିଆ ହେଲା ପରେ ଗାଡ଼ିର ବ୍ୟାଟେରୀ ଫ୍ୟାଟେରୀ ସେ ଯେଉଁ ସବୁ ଇଏ ଗୁଡ଼ିକୁ ଆମେ ଠିକ୍ଠାକ୍ ନ କରି ଆମେ ବସ୍ ରୁଟ୍ରେ ଛାଡ଼ିଦେବୁ କେମିତି, ତେଣୁ ଷ୍ଟାଫ୍ମାନଙ୍କୁ ଡକାଇଛି, ଷ୍ଟାଫ୍ମାନେ ଦୂରଦୂରାନ୍ତର ଆସିକି ପହଞ୍ଚୁଛନ୍ତି, ଗାଡ଼ି ସବୁ ରେଡ଼ି ହେଉଛି ରୁଟ୍ରେ ଚାଲିବା ପାଇଁ, ଆଉ ବହୁତ ଜଲ୍ଦି ରୁଟ୍ରେ ବସ୍ ଚାଲିବ। ନାହିଁ, ସରକାର ଆମର କିଛି ଅଧାଅଧି ଦାବି ମାନିଛନ୍ତି, ଆଉ ଅଧେ ରହିଛି ଆଲୋଚନାରେ। ପାସେଞ୍ଜର ତ କମ୍ ହେବେ, ତା ଭିତରେ ଆମର କିଛି ଗାଡ଼ି ନିଶ୍ଚିତ ଚାଲିବ ଯାତ୍ରୀ ସୁବିଧାକୁ ଦୃଷ୍ଟିରେ ରଖି। ସେହିଭଳି ପ୍ରତିଦିନ ସମ୍ପୂର୍ଣ୍ଣ ବସ୍ ସାନିଟାଇଜେସନର ଖର୍ଚ୍ଚ କିଏ ବହନ କରିବ ସେ ସମ୍ପର୍କରେ ସରକାର କିଛି ସ୍ପଷ୍ଟ କରିନାହାନ୍ତି। ଦୀର୍ଘଦିନ ବସ୍ ବନ୍ଦ ରହିବା ଫଳରେ ଦୈନିକ ସାନିଟାଇଜେସନ ଖର୍ଚ୍ଚ ବହନ କରିବାକୁ ବି ମାଲିକମାନେ ଅକ୍ଷମ ବୋଲି ସଂଘ ପକ୍ଷରୁ କୁହାଯାଇଛି। ତେବେ କ୍ଷତି ସହି ମଧ୍ୟ ଶୁକ୍ରବାରଠାରୁ କିଛି ବସ୍ ଚଳାଚଳ ପାଇଁ କେତେକ ମାଲିକ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି। ଲୋକ ଆଜ୍ଞା ହେଉନାହାନ୍ତି, ପେସେଞ୍ଜର ବି କିଏ ଆସୁନାହାନ୍ତି, ଦୋକାନ ବଜାର ଏବେ ବି ବନ୍ଦ ବାନ୍ଦ ଅଛି, ଆଉ ଯେଉଁ ଲୋକ ବି ଆସିବେ ସେମାନେ ଅସୁବିଧାର ସମ୍ମୁଖୀନ ହେବେ, ସେଥିପାଇଁ ଗାଡ଼ି ଚାଲୁନି। କିଛି ଲୋକ ବି କରୋନା ପାଇଁ କି ଆମେ ସେ ଗାଡ଼ିରେ ଯିବୁ ସାନିଟାଇଜ୍ ହେଇଛି କି ନାହିଁ ସେ ବାବଦରେ ଲୋକ କିଛି ଉଠିବା ପାଇଁ ନାରାଜ କିମ୍ବା ଆସିବା ପାଇଁ ନାରାଜ ହେଉଛନ୍ତି। କିଛି ଲୋକ ବି ଆସିଲେଣି ଯେ ପଚାରୁଛନ୍ତି ଭୁବନେଶ୍ୱର ଗାଡ଼ି ଯିବ କି ନାହିଁ, କିନ୍ତୁ ଜଣେ 2 ଜଣ ପଚାରୁଛନ୍ତି, କିନ୍ତୁ 2 ଜଣ କି 5 ଜଣ ଆମେ ନେଇକି ଗଲେ ହେବ କି? ଗୋଟେ ଗାଡ଼ି ଗଲା ମାନେ ମିନିମମ୍ ଟଙ୍କା 12,000-13,000 ଖର୍ଚ୍ଚ, 10,000 ତେଲ, ତାପରେ ଷ୍ଟାଫ୍ ନେବେ, ଆଉ ଏଇ ଯେ ହକର୍ ସୁପରଭାଇଜର 2 ମାସ ହେଲା ପଡ଼ିକି ରହିଛନ୍ତି ସିଏ ଛାଡ଼ିବେ କି? ସିଏ ବି ଯାହା ହେବେ 200 କେଡ଼ି 10, 20, 50 ଏଭଳିଆ ଦେଇକି ସେ ବାବଦରେ ବି ଆମର ଟଙ୍କା 1,000-1,200 ଯାଉଛି। ତାପରେ ଗାଡ଼ି ରିଟର୍ନ ହେଲା ପରେ ଡ୍ରାଇଭର ଦରମା ମାଗିଲା ବେଳକୁ ମାଲିକ କହୁଥିବ କ'ଣ ତେଲ ପଇସା ଉଠିନି, ଦରମା କେଉଁଠୁ ଦେବୁ? ତେଣୁ ଡ୍ରାଇଭର କେଉଁ ହିସାବର ଗାଡ଼ି ନେଇକି ଯିବେ? ସେଥିପାଇଁ ଆଜ୍ଞା ଗଭର୍ଣ୍ଣମେଣ୍ଟ ଟଙ୍କାଟେ ଦେଇନି ଡ୍ରାଇଭରମାନଙ୍କୁ, ହେଲ୍ପ କରିନାହିଁ କି କୌଣସି ମାଲିକ ବି ଟଙ୍କାଟେ ଦେଇନାହିଁ। ଆହୁରି ମାଲିକ କହୁଛନ୍ତି ଆମକୁ ଡ୍ରାଇଭର ଯେତିକି ଖଟିକି ରଖିଛ ଦିଅ, ନା ନା ସେରକମ କିଛି ନାହିଁ, ଗାଡ଼ି ଯେତିକି ମାଲିକ ବି ପଠାଉଛନ୍ତି ଏବେ କହୁଛନ୍ତି କରୋନା ପେସେଣ୍ଟ ବୁହ, କରୋନା ପେସେଣ୍ଟ ନେଇକି ଆମେ ଯାଇଥିଲୁ ରାତି 3ଟା ବେଳେ ଘରେ ପହଞ୍ଚିଲି, ମୋ ସ୍ତ୍ରୀ ଗରମ ପାଣି କରିକି ଦେଲା, କହିଲା ଗରମ ପାଣି ଗାଧାଅ, ହଳଦୀ ପାଣିର ଇଏ କର, ଏଭଳିଆ ମାନେ ଘରେ ବି ପୁରା ନିଜ ସ୍ତ୍ରୀ ବି ଆମକୁ ଚାହୁଁନାହିଁ, ଆଉ ଆମେ କରୋନା ଲୋକଙ୍କୁ ନେଇ କ'ଣ କରିବୁ? ଗାଡ଼ି ସାନିଟାଇଜ୍ ହେବ, ମାଲିକ ଖାଇତେ ପାଉନାହାନ୍ତି, ସାନିଟାଇଜ୍ ପଇସା କ'ଣ ଦେବେ ସେମାନେ ଗାଡ଼ି କରିବା ପାଇଁ? ଗାଡ଼ି ଗୋଟେ ଗାଡ଼ି ସର୍ଭିସିଂ କଲା ମାନେ ନିହାତି 200 ଟଙ୍କା ଖର୍ଚ୍ଚ, ଜଣେ ଗାଡ଼ି ଧୋଇବ ସର୍ଭିସିଂ ବାଲା ନେବ 100 ଟଙ୍କା,
ତାପରେ ଭିତରେ ଯିଏ କାମ କରିବ ସେ ସାନିଟାଇଜ୍ କରିବ ଇଏ କରିବ ସେଥିପାଇଁ ନିହାତି ସାନିଟାଇଜ୍ ଗୋଟେ କିଣିଲେ ନିହାତି 100 ଟଙ୍କା ପଡ଼ିବ ସ୍ପ୍ରେ ପାଇଁ। ତାପରେ ଯିଏ କାମ କରିବ ସିଏ ବି ନିହାତି ଟଙ୍କା 100 ନେବ। 200-300 ଟଙ୍କା ଖର୍ଚ୍ଚ ଗୋଟେ ଗାଡ଼ିର ମାଲିକ 300 ଟଙ୍କା କ'ଣ ଦେବ? ମାଲିକ ବି 300 ଟଙ୍କା କ'ଣ 30 ଟଙ୍କା ତ ଦେଉନାହାନ୍ତି, 300 ଟଙ୍କା ବହୁତ ଦୂରର କଥା। ମାଲିକ ପଇସା ଦେଲେ ସାନିଟାଇଜ୍ ହେବ, ନହେଲେ ନାହିଁ କ'ଣ ଇଏ ଷ୍ଟାଫ୍ ହାତରୁ ପଇସା ଦେଇ କ'ଣ ସାନିଟାଇଜ୍ କରିବେ କି?